ସାଙ୍ଗମାନେ, ଗୋଟେ ସତ କଥା କହିବି, ସହର ତୁଳନାରେ ଗାଁରେ ରହିବାର ଫାଇଦାଟା ବହୁତ ଭଲ। ଯେମିତିକି ଗାଁରେ ଆମକୁ ସହଜରେ ଅଳ୍ପ ଟଙ୍କାରେ ବହୁତ ଗୁଡ଼ାକ ଜିନିଷ ମିଳିଯାଏ। ସହରରେ କିନ୍ତୁ ତାହା ମହଙ୍ଗା, ଚଳିବାଟା ବହୁତ କଷ୍ଟ। ଯେମିତି 2 ଦିନ ତଳେ ଆମର ହାଟବାରି ଥିଲା। ଯେହେତୁ ହାଟବାରି, ଆମର ହାଟବାରିରେ ବିଭିନ୍ନ ପ୍ରକାର ପରିବା ଆସେ। ଫ୍ରିଜ୍ ଖୋଲିକି ଦେଖେ ତ ପୋଟଳ ଗୁଡ଼ାକ ରହିକି ଦୁଇ ଚାରିଟା ଖରାପ ହେବାକୁ ବସିଲାଣି। ତା ସହିତ ନଡ଼ିଆ ବି ଫାଳେ ଥିଲା। ଭାବିଲି ଆଜି ନଡ଼ିଆ ଆଉ ପୋଟଳରେ ଗୋଟେ ବଢ଼ିଆ ରେସିପିଟେ କରିବି। ପ୍ରଥମେ ନଡ଼ିଆ, ଟମାଟର, ଅଦା, ରସୁଣର ଗୋଟେ ପେଷ୍ଟ କରିକି ରଖିନେଲି। ଏପଟେ ପୋଟଳ ଆଉ ଆଳୁ ଚାରିଟାକୁ କାଟିକି ରଖି ଏପଟେ କାଠ ଆଣିକି ଚୁଲି ଲଗେଇଦେଲି। ଦେଖୁନାହାନ୍ତି, ସହରରେ କ'ଣ ଏମିତି ଚୁଲି ଲଗେଇ ହେଇଥାନ୍ତା? ଗାଁରେ ଯେହେତୁ ଗ୍ୟାସ୍ ସରିଯାଉ ବରଂ ଆମେ ଚୁଲିରେ ରୋଷେଇ କରିପାରିବା। ଚୁଲି ଲଗେଇ ସାରିଲା ପରେ ପ୍ରଥମେ ପୋଟଳ ଆଉ ଆଳୁକୁ ଟିକେ ଲୁଣ ଆଉ ହଳଦୀ ପକାଇକି ଭାଜିକି ବାହାର କରିନେଲି। ସେଇ କଡ଼େଇରେ ଦେଇଥିଲି ସୋରିଷ ତେଲ, ପକାଇଥିଲି କଟା ପିଆଜ। ପିଆଜକୁ ମଉଳିବା ପର୍ଯ୍ୟନ୍ତ ଭାଜି ଦେଇଥିଲି। ତାପରେ ପକାଇଥିଲି ମୋର ଯେଉଁ ବାଟିକି ରଖିଥିବା ନଡ଼ିଆର ସ୍ପେଶାଲ ମସଲା। ମସଲାକୁ ପକାଇକି ଟିକେ ସମୟ ଘାଣ୍ଟି ଦେଇଥିଲି। ତାପରେ ପକାଇଥିଲି ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ଦେଇଥିଲି। ମସଲା ଆମର ତ ରେଡ଼ି ହେଇଗଲା। ତାପରେ ଏଡ଼୍ କରିଥିଲି ଭାଜି ରଖିଥିବା ପୋଟଳ ଆଉ ଆଳୁକୁ। ଟିକେ ଲୁଣ ସର୍ଟ ଥିବାରୁ ଟିକେ ମୁଁ ଲୁଣ ପକାଇଥିଲି। ମସଲା ଆଉ ପୋଟଳ ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଦେଇଥିଲି ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ଆମର ପରିବାଟା କମ୍ ସମୟରେ ସିଝିଯାଏ ଆଉ ତରକାରୀଟାର ଟେଷ୍ଟ ବି ବହୁତ ଭଲ ଲାଗେ। ତରକାରୀର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଲାଲ ଟକ୍ ଟକ୍ ଦେଖାଯାଉଛି। ମୁଁ ଘୋଡ଼େଇ ଦେଇଥିଲି। ପୋଟଳ ଆଉ ଆଳୁ ସିଝିବା ପରେ ଲାଷ୍ଟରେ ଟିକେ ପକାଇଥିଲି ଗରମ ମସଲା। ଗରମ ମସଲା ପକାଇଲା ପରେ ତରକାରୀର ଯେଉଁ ବାସ୍ନା ଆସୁଥିଲା! ତରକାରୀ ଆମର ହେଇସାରିଲା ପରେ ସମସ୍ତଙ୍କ ପାଇଁ ବାଡ଼ି ଦେଇ ମୁଁ ନେଇ ଆସିଥିଲି ଖାଇବା ପାଇଁ। ସତରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଥିଲା। ଖାଇସାରିକି ମନ ପୁରା ମୋର ଆଜି ଖୁସି ହେଇଗଲା। ସମସ୍ତଙ୍କଠୁ ବି ଭଲ ଭଲ ପାଉଣା ମିଳିଲା। ଜୟ ଜଗନ୍ନାଥ। Bye bye. Like, share and subscribe.